କେନ୍ଦ୍ର ସରକାରଙ୍କର ଜନମାରଣା ନୀତି ବିରୋଧରେ ପ୍ରତିବାଦ କରି ବାମଦଳ ଓ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ପାଳନ କରାଯାଇଛି। ଏହା ପ୍ରଭାବରେ ଆଜି ସାରା ଓଡ଼ିଶାରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ କାରଣରୁ ଯାତ୍ରୀ ହଇରାଣ ହେଉଛନ୍ତି। ଭାରତ ବନ୍ଦ ଯୋଗୁଁ ସାରା ଦେଶରେ ରେଳ ଓ ବ୍ୟାଙ୍କ ସହ ବିଭିନ୍ନ ସେବା ପ୍ରଭାବିତ ହୋଇଛି। ଦେଶର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାର ପ୍ରସଙ୍ଗରେ ଏହି ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ମଧ୍ୟ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବେକାରୀ, ବେରୋଜଗାର, ଶ୍ରମ ଆଇନ କୋଡିଫିକେସନ, ଦରଦାମ ବୃଦ୍ଧି, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯାଉଛି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଆରମ୍ଭ ହୋଇଯାଇଥିବା ଭାରତ ବନ୍ଦ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ବନ୍ଦ ପ୍ରଭାବରେ ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିଛି। କଟକ ବାଦାମବାଡ଼ି, ଭୁବନେଶ୍ୱର ବରମୁଣ୍ଡା, ରାଉରକେଲା ବସ୍ଷ୍ଟାଣ୍ଡ, ବାଲେଶ୍ୱର, ବଲାଙ୍ଗୀର, ରାୟଗଡ଼ା, କେନ୍ଦ୍ରାପଡ଼ା ଆଦି ଭଳି ପୁରୀରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଉଛି। ଏହି ବନ୍ଦକୁ କିଛି ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ କଂଗ୍ରେସ ଏହାକୁ ଖୋଲାଖୋଲି ଭାବେ ସମର୍ଥନ କରିଛି। ଏ ଯେଉଁ ଭାରତ ସାରା ଯେଉଁ ବେକାରୀ ବୃଦ୍ଧି ହେଇଛି, ଦରଦାମ ଅତ୍ୟଧିକ ବୃଦ୍ଧି ହେଇଛି, କର୍ପୋରେଟ୍ ହାଉସ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ, ସବୁ ଜିନିଷରେ ପ୍ରାଇଭେଟାଇଜେସନ୍ କରାଯାଉଛି, ଆଇନ ଶୃଙ୍ଖଳା ନାହିଁ, ଏହିସବୁ ବିରୁଦ୍ଧରେ ଆଜି ଯେତେବେଳେ ଡାକରା ଦେଇଥିଲେ ଟ୍ରେଡ୍ ୟୁନିୟନ୍ ବାଲା, କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଆଜି ରାଜ୍ୟର ଅଧିକାଂଶ ସ୍କୁଲ, କଲେଜରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଦେଖିବାକୁ ମିଳିଛି ଯେ ରାଜଧାନୀର କେତେକ ସ୍ଥାନରେ ପିକେଟିଂ ବା ରାସ୍ତାରୋକ କରୁଥିବା ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଯାଇଛି। ତଥାପି ନିଜ ଜିଦ୍ରୁ ଓହରି ନାହାନ୍ତି ଆନ୍ଦୋଳନକାରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ହାୟ ହାୟ ଓ ମୁର୍ଦାବାଦର ସ୍ଲୋଗାନ ମଧ୍ୟ ଦେଇ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହିଭଳି ଆଉ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।